ଆଜି ସାରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଆଜ୍ଞା ଯେ କୁଲଫି ବେପାରୀଙ୍କ ପୁଅ ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କୃତ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି। ଇଏ ଗୋଟେ କମ୍ ବଡ଼ ଛୋଟ କଥା ନୁହେଁ। ନାଇଁ ଆଜ୍ଞା, ସେଇଟା ଆମ ସମସ୍ତଙ୍କୁ ଗର୍ବିତ କରିଛି, ବାପାଙ୍କୁ ସମସ୍ତଙ୍କୁ, ଆମ ବନ୍ଧୁବାନ୍ଧବ ସମସ୍ତଙ୍କୁ ବି, ଯେ ଏତେ ବାଟରେ ଯାଇକି ସେ ପହଞ୍ଚି ପାରିଛି। ଆମେ ଭାବିନଥିଲୁ ବି ସେ ଡାକିବେ ବୋଲି, ତାକୁ ଏତେ ଜୋରେ ସେ କହିପାରିବ ଷ୍ଟେଜରେ କହିଲା। ସନ୍ୟ ଓ ସମଗ୍ର ଓଡ଼ିଆ ଜାତି ପାଇଁ ଗର୍ବ ଓ ଗୌରବର ବିଷୟ। ସେଇଟା ମୁଁ ଖୁସି ଲାଗିଲା, ଡାକିଲେ ବି ସେ ତାକୁ ପାଖକୁ ଦେଖି ଖୁସି ଲାଗିଲା। ସେଇଟା ମୁଁ ଖୁସି ଲାଗିଲା, ଡାକିଲେ ବି ସେ ତାକୁ ପାଖକୁ ଦେଖି ଖୁସି ଲାଗିଲା। ହଁ, ଖୁସିର ଲୁହ ଆସି ଯାଇଥିଲା ସେତେବେଳେ ଦେଖିଲା ବେଳେ। ମନସ୍ମିତା ସାହୁ। ମନସ୍ମିତା ସାହୁ, ଆଜ୍ଞା, ସିଦ୍ଧାନ୍ତଙ୍କ ପାଇଁ ଆଜି କେତେ ଗର୍ବ ଲାଗୁଛି? ବହୁତ ଗର୍ବ ଲାଗୁଛି। କ'ଣ କହିବେ ଦିଦି, ଯେତେବେଳେ ଆପଣ ଟିଭିରେ ଦେଖିଲେ ନା କେଉଁଠି ଦେଖିଲେ ସିଦ୍ଧାନ୍ତ? ନାଇଁ, ଯେତେବେଳେ ଆମେ ମୋବାଇଲରେ ଦେଖିଲୁ, ମୋବାଇଲରେ ଦେଖିଲେ ଲାଇଭ ଦେଖିଲୁ, କ'ଣ ଦେଖିଲେ? ଦେଖିଲୁ ସେ ଯାଇକି ଲାଷ୍ଟକୁ ସମ୍ବୋଧନ କରୁଥିଲା, ଲାଷ୍ଟରେ ଦେଖିଲୁ ତାକୁ, ଲାଇଭ ଦେଖୁଥିଲୁ। ଆଚ୍ଛା, ଯେ ସବୁ ପ୍ରଥମ ଥର ହେଉଥିଲା, ଆଜ୍ଞା, ଗୋଟେ ଭଉଣୀ ଆଗରେ ଭଉଣୀ ଦେଖୁଥିଲା ଯେ ମୋ ଭାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଆଶୀର୍ବାଦ ପାଉଛି, ତାଙ୍କ ମୁଣ୍ଡିଆ ମାରୁଛି, ଆଜ୍ଞା, ଆଉ ଏତେ ସାରା ହସି ହସି କି ନବୀନ ପଟ୍ଟନାୟକ ସାର୍ ଆପଣଙ୍କ ଭାଇକୁ କିଛି କହୁଥିଲେ, ଆଜ୍ଞା, ଯେ ସେତେବେଳେ ଗୋଟେ ଭଉଣୀ ହିସାବରେ କେମିତି ଲାଗୁଥିଲା? ଆମେ ଭାବିନଥିଲୁ ବି ସେ ଡାକିବେ ବୋଲି, ତାକୁ ଏତେ ଜୋରେ ସେ କହିପାରିବ ଷ୍ଟେଜରେ କହିଲା। ସେଇଟା ମୁଁ ଖୁସି ଲାଗିଲା, ଡାକିଲେ ବି ସେ ତାକୁ ପାଖକୁ ଦେଖି ଖୁସି ଲାଗିଲା। କିନ୍ତୁ ଭାଇ ଯାଇଥିଲା କେବଳ ଭାଷଣ ଦେବା ପାଇଁ? ହଁ, ଭାଷଣ ଦେବାକୁ ଯାଇଥିଲା, କିନ୍ତୁ ତାକୁ ସେ ପାଖକୁ ଡାକିକି ଆଶୀର୍ବାଦ କଲେ, ଆଗକୁ ଯିବା ପାଇଁ କହିଲେ। ଓକେ, ଏସବୁ ଦେଖିଲା ବେଳେ ଆପଣଙ୍କ ଆଖିରୁ ଲୁହ ଆସି ଯାଇଥିଲା? ହଁ, ଖୁସିର ଲୁହ ଆସି ଯାଇଥିଲା ସେତେବେଳେ ଦେଖିଲା ବେଳେ। ଓକେ, କୁନି ଭାଇଟିଏ, ଦୁଇ ଭଉଣୀ ଆପଣ, ଆଜ୍ଞା, ଆପଣଙ୍କ ସଂସାରରେ ବାପା ହେଲେ କୁଲଫି ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ଏତେ ସବୁ କଷ୍ଟ ଭିତରେ ଆପଣ ତିନି ଜଣ ପାଠ ପଢ଼ିକି ଏମିତି କ'ଣ ବାପା ଏମିତି ଶିକ୍ଷା ଦେଇଥିଲେ ଆପଣ ତିନି ଜଣଙ୍କୁ? ସେ ତ ବହୁତ କଷ୍ଟ କରୁଛନ୍ତି ଆମ ପାଇଁ, ଆମକୁ ସମସ୍ତଙ୍କୁ ପାଠ ପଢ଼େଇଛନ୍ତି, ମୁଁ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ପଢ଼େଇଛନ୍ତି, ସେ ବହୁତ ଚେଷ୍ଟା କରୁଛନ୍ତି ଯେମିତି ମୋ ପିଲାମାନେ ଭଲ ମଣିଷ ହୁଅନ୍ତୁ ବୋଲି ପାଠ ପଢ଼ାଉଛନ୍ତି। ଆମେ ତ ପଢ଼ିଛୁ ଯେତିକି, ଯାହା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁ, ତା ପାଇଁ ବହୁତ କିଛି ଲାଗିଛନ୍ତି ଆଉ। ଓକେ, ବାପା କ'ଣ ଶିକ୍ଷା ଦେଇଛନ୍ତି ତିନି ଜଣଙ୍କୁ, କ'ଣ ଶିକ୍ଷା ଦେଇଛନ୍ତି? ସବୁବେଳେ ଭଲରେ ରୁହ, ସମସ୍ତଙ୍କୁ ଭଲ କଥାବାର୍ତ୍ତା କର, ଭଲ ଶିକ୍ଷା ଦିଅ, ଆଗକୁ ଚାଲ। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ କ'ଣ କହୁଛନ୍ତି ଯେ ତୋ ଭାଇ ଏମିତି? ହଁ, ସମସ୍ତେ ମୋବାଇଲରେ ମେସେଜ୍ କରୁଛନ୍ତି, କଂଗ୍ରାଚୁଲେସନ୍ କହୁଛନ୍ତି। ଆଚ୍ଛା, ଆମ ସିଦ୍ଧାନ୍ତଙ୍କ ଭିଣୀ, ଆଜ୍ଞା, କ'ଣ କହୁଛନ୍ତି? ସେ ବି ସେ କାଲି ଶୁଣିକି ଆସିଥିଲେ ଯିବା ପାଇଁ, ସେଠିକି ବି ସେ ଯାଇଥିଲେ ବାପାଙ୍କୁ ନେଇକି, ଆଜି ବି ଥିଲେ ସେ ଏଇଠି ଦେଇଥାନ୍ତି, ସେ ତ ଘରକୁ ପଳାଇଛନ୍ତି, ସେ ବି ବହୁତ ଖୁସି ଅଛନ୍ତି। ଆଚ୍ଛା, ତାହେଲେ ଶଳାଙ୍କ ଖୁସିରେ? ସେ ବି ବହୁତ ଖୁସି ଅଛନ୍ତି ତା ଖୁସିରେ। ଓକେ, ଭିଣୀ କ'ଣ କହିଛନ୍ତି ସିଦ୍ଧାନ୍ତକୁ? ଏମିତି ପଢ଼ିକି ଆଗକୁ ଚାଲ। ଓକେ, ସିଦ୍ଧାନ୍ତ କିଛି ଗୋଟେ ଡିମାଣ୍ଡ ରହିଛି ନା ନାହିଁ? ଭିଣେ ଭାଇ କିଛି ଗୋଟେ ତମକୁ ଦେବେ କି କିଛି ଏମିତି ମାଗିଛ ନା ନାହିଁ? ନାଇଁ, ମୁଁ ମାଗିନି କିଛି, ସେ ସବୁ ଦେଇଦିଅନ୍ତି ମୋତେ ମାଗିବା ପୂର୍ବରୁ। ଆଜ୍ଞା, ମାଗିବା ପୂର୍ବରୁ ସେ ମୋ ପାଖରେ ପହଞ୍ଚେଇ ଦେଇଛନ୍ତି, ଏମିତି କିଛି। ତମେ କ'ଣ କି ଭଲ ପାଉନି ବୋଧେ? ନାଇଁ, ମୁଁ ଭଉଣୀ ବୋଧେ, ମୋ ଭଉଣୀକୁ ମୁଁ ସବୁଠୁ ଭଲ ପାଏ, କାରଣ ମୁଁ ସବୁ କଥା ତାକୁ କି, ସିଏ ବି ସବୁ କଥା ମୋତେ କୁହେ, ଆମ ଭିତରେ ବହୁତ ଭଲ ସମ୍ପର୍କ ରହିଛି। ଆଚ୍ଛା, ମାନେ କେବେ ଝଗଡ଼ା ଝାଟି ହେଇନି? ସେମିତି ମଜାରେ କେତେବେଳେ ସେମିତି, କିନ୍ତୁ ଝଗଡ଼ା ଝାଟି କେତେବେଳେ ହେଇନି, ମଜାରେ କିନ୍ତୁ ଲାଗୁଛି। ମାଡ଼ ଖାଇଛ ମୋତେ ଲାଗୁଛି? ନାଇଁ, ମାଡ଼ ଖାଇନି କେ, କୁଟାକୁଟି ହେଇନଥିଲା? ନା ନା, ଆମର ଏତେ ସିରିୟସ୍ ଝଗଡ଼ା କେବେ ହେଇନି। ସିରିୟସ୍ ଝଗଡ଼ା ହେଇନି? ନା, ତାମେ ତମ ସହିତ ସିରିୟସ୍ ଦୁଷ୍ଟାମି କିଛି କରିନ? ନାଇଁ ନା, ନାଇଁ ନାଇଁ, ବାଡ଼ା ହେଇନି, ଦୁଷ୍ଟାମି କଲେ ଏମିତି ମୋବାଇଲ ଦେଖିନା ପାଠ ପଢ଼େ, ଏଇସବୁ ଉପରେ ତାକୁ ବେଳେବେଳେ କୁହାଯାଏ ଆଉ। ବଡ଼ ହେଲେ ସେ ଯାହା ଚାହୁଁଛି ସେ ସେଇଠି ପହଞ୍ଚିବା, ଆମେ ସବୁବେଳେ ତା ପାଇଁ ଚେଷ୍ଟା କରୁଛୁ, ପଢ଼େ ସବୁଥିରେ, ତୁ ଡିବେଟ୍ ହେରିକା ଯେଉଁଥିରେ ହେଉଛି ସବୁଥିରେ ନେ, ପାଠ ପଢ଼େ, ପରିଶ୍ରମ କରେ, ଯେମିତି ବାପା ଯେତିକି କଷ୍ଟ କରୁଛନ୍ତି ତାଙ୍କୁ ତୁ ଯେମିତି ତାଙ୍କ ପଛରେ ଠିଆ ହ। ଆଜି ସାରା ଓଡ଼ିଶାରେ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ କୁଲଫି ବେପାରୀଙ୍କ ପୁଅ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଛନ୍ତି, ଇଏ ଗୋଟେ କମ୍ ବଡ଼ ଛୋଟ କଥା ନୁହେଁ। ନାଇଁ ଆଜ୍ଞା, ସେଇଟା ଆମ ସମସ୍ତଙ୍କୁ ଗର୍ବିତ କରିଛି, ବାପାଙ୍କୁ ସମସ୍ତଙ୍କୁ, ଆମ ବନ୍ଧୁବାନ୍ଧବ ସମସ୍ତଙ୍କୁ ବି, ଯେ ଏତେ ବାଟରେ ଯାଇକି ସେ ପହଞ୍ଚି ପାରିଛି।
କାଲି ଯେତେବେଳେ ଆମେ ବାପାଙ୍କ ସହିତ କଥା ହଉଥିଲୁ ବାପା ବି କାନ୍ଦି ପକେଇଲେ। ହଁ ସେ ବି ଖୁସିରେ କାଲିଠୁ ବି କାନ୍ଦୁଛନ୍ତି ଏପର୍ଯ୍ୟନ୍ତ ବି ଖୁସିରେ। ତାଙ୍କ ଆଖିରେ ବି ଲୁହ ରହୁନି, ଯିଏ ବି ପଚାରିଲେ ତାଙ୍କ ଆଖିରୁ ଆଗ ଲୁହ ବାହାରୁଛି, କଥା କହିପାରୁନାହାନ୍ତି ସେ। କିନ୍ତୁ ଭଉଣୀମାନେ ଭାଇର ଟିକେ ବେଶୀ ଭଲ ଚାହାନ୍ତି, ଆଉ ଭାଇମାନଙ୍କୁ ବେଳେବେଳେ କହିଦିଅନ୍ତି ଯେ ପୁଅ ତୁ ଏଇ ଖୁସିରେ ବେଶୀ ଖୁସି ହେଇଯିବୁନି। ନାଇଁ ସେମିତି କିଛି ନାହିଁ, ତୁ ପଢ଼େ, ତୋର ଯାହା ଦରକାର ତୋତେ ସବୁ ଦିଆହେବ, କିନ୍ତୁ ତୁ ପାଠ ପଢ଼େ, ନିଜ ଆଶା ସେ ପାଖରେ ପହଞ୍ଚି ଯା। ସେ ଖୁସି ପୁଅ କହୁଛନ୍ତି ମୁଁ ଆଇଏସ୍ ହେବି। ହଁ ସେ ହଉ, ସେତିକି ଚେଷ୍ଟା କରୁ, ସମସ୍ତଙ୍କ ଆଶୀର୍ବାଦ ତାକୁ ଥାଉ। ସେ ଏତେ ବଡ଼ ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆହୁରି ଆଗକୁ ଏମିତି ସବୁ କରନ୍ତି, ସେ ବି ଯାଉ ଯେମିତି ସେଇଠିକି। ମନର କଥା ସେ ଏମିତି ପାଠ ପଢ଼ୁ, ସବୁବେଳେ ମନ ଦେଇକି ସମସ୍ତଙ୍କ ଆଶୀର୍ବାଦ ତା ପାଖରେ ଥାଉ, ସେ ଯେମିତି ଯେଉଁଟା ଚାହୁଁଛି ସେଇଠି ଯାଇକି ପହଞ୍ଚିପାରୁ। ଆଉ ଆପଣ ତାଙ୍କ ସହିତ ଅଛନ୍ତି? ଆମେ ତା ସହିତ ସବୁବେଳେ ଅଛୁ, ବାପା ଭାଇ ଭାଇ ଭେଣୀ ସମସ୍ତେ ଅଛୁ ତା ସହିତ। ଅଛନ୍ତି ସେ ସବୁବେଳେ, ଯେଉଁଠି ଆସି ସିଧୁ ଯେଉଁଠି ବି ସିଦ୍ଧାନ୍ତ ଯେଉଁଠିକି ଯିବ ସେ ଆସିକି ପହଞ୍ଚି ଯାଆନ୍ତି ତାକୁ ନେବା ପାଇଁ, ଯେ ନେଇକି ତାକୁ ସବୁ କମ୍ପିଟିସନ୍କୁ ବି ପ୍ରାୟ ଗଲେଣି ଏବେ, ଯେବେଠୁ ସେ ଜାଣିଲେଣି କମ୍ପିଟିସନ୍କୁ ନେଇକି ତାକୁ ସବୁଠିକି ଯାଆନ୍ତି। ପରିବାର ପ୍ରତି ଭଗବାନଙ୍କ ଆଶୀର୍ବାଦ ନିହାତି ଅଛି, ଆଶୀର୍ବାଦ ନଥିଲେ ସେ ଏତେ ବାଟ ପହଞ୍ଚି ପାରିନଥାନ୍ତା ଆଜି।